नमस्कार मु सुश्री आपण मानक स्वागत करुच्ची मो चैनल मो घर रोसई रे तेबे आज मु आपण मानक सहित पोई पत्र पिठो बा पोई पत्र बरा रेसिपी शेयर करबा पे जाउची जोटा कि बहुत कम समय मध्य बनी जावा सहित खाइबा पे मध्य बहुत भल लगी थाए। आपण माने एही रेसिपी को गरम भात सहित हो किंबा पखाल भात सहित खाइले एटा बहुत भल लागिवो। ता सहित आपण माने एमिति स्नैक्स रेसिपी भले भी एटा को खाइ परिबे। तेबे चलंतु देखिनबा आज रो ए रेसिपीटी। ସେଥିପାଇଁ ଏବେ ଏଠି କିଛି ପୋଇ ପତ୍ର ନେଇଯାଇଛି। ପୋଇ ପତ୍ରକୁ ଧୋଇ ସାରିଲା ପରେ ଭଲସେ ଏମିତି ଛୋଟ ଛୋଟ ପିସ୍ କରିକି କାଟିବାକୁ ରଖି ନେଇଛି। ତ ଏମିତି ହିଁ କାଟିବେ। ଏମିତି କାଟିବା ଦ୍ୱାରା ପୋଇଟା ବହୁତ ଜଲ୍ଦି ସିଝି ଯାଇଥାଏ। ସେଥିପାଇଁ ଏମିତି କାଟିକି ହିଁ ପୋଇ ପତ୍ର ନେବେ। ତେବେ ଚାଲନ୍ତୁ ଦେଖିନେବା ଆଉ କ'ଣ କ'ଣ ସବୁ ଏଥିପାଇଁ ଆବଶ୍ୟକ। ଏବେ ନେଇଯାଇଛି ଏଠି ଗୋଟେ ଚାମଚ ହଳଦୀ, ଏଠି ଗୋଟେ ବଡ଼ ପିଆଜକୁ କାଟିକି ନେଇଯାଇଛି, କିଛି ଅଦା ରସୁଣର ପେଷ୍ଟ, କିଛି କଞ୍ଚା ଲଙ୍କାକୁ କାଟିକି ଏଠି ନେଇଗଲା ପରେ ଏଠି ନେଇଛି ଗୋଟେ ଚାମଚ ଧନିଆ ପାଉଡ଼ର, ତା ସହିତ ଏଠି କିଛି ଗ୍ରେଟ୍ ଚିଲି ପାଉଡ଼ର ନେଇଛି, ଏଠି ଗୋଟେ ବଡ଼ ବାଉଲ ବେସନ ନେଇଛି, କିଛି ସ୍ୱାଦ ଅନୁସାରେ ଲୁଣ ଆଉ ଏଠି କିଛି ଜିରା ଗୁଣ୍ଡ ନେଇଛି। ଆପଣ ଜିରା ଗୁଣ୍ଡ ବଦଳରେ ଗୋଟେ ଜିରା ମଧ୍ୟ ନେଇପାରିବେ। ଏବେ ଗୋଟେ ବାଉଲଟେ ନେଇଯାଇଛି, ସେ ବାଉଲରେ ରଖିଥିବା ପୋଇ ପତ୍ରକୁ ଏବେ ମୁଁ ସେଥିରେ ପକାଇ ନେଉଛି। ଏବେ ସେଥିରେ ଦେଲେ ଗୋଟେ ବଡ଼ କଟା ପିଆଜ, ତା ସହିତ ଏଠି କିଛି ଅଦା ରସୁଣର ପେଷ୍ଟ ଦେଇ ସାରିଲା ପରେ ଗୋଟେ ଚାମଚ ଏଠି କଞ୍ଚା ଲଙ୍କାକୁ କାଟିଥିଲେ ତାକୁ ଦେଇ ଦେଉଛି। ତ ଆପଣ ଯଦି ପିଆଜ ରସୁଣ ଖାଉନାହାନ୍ତି ତେବେ ତାକୁ ସ୍କିପ୍ କରିପାରିବେ। ଏବେ ସେଥିରେ ଗୋଟେ ବଡ଼ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ରେଡ୍ ଚିଲି ପାଉଡ଼ର, ଏଠି ଗୋଟେ ଚାମଚ ଜିରା ଗୁଣ୍ଡ, ଆପଣ ଗୋଟା ଜିରା ମଧ୍ୟ ବ୍ୟବହାର କରିପାରିବେ। ଏବେ ସେଥିରେ ଗୋଟେ ଚାମଚ ଧନିଆ ପାଉଡ଼ର ଦେଇ ସାରିଲା ପରେ ଲୁଣଟା ଆମେ ପଛରେ ପକାଇବା, କାହିଁକିନା ଲୁଣଟା ବହୁତ ଜଲ୍ଦି ପକାଇବା ଦ୍ୱାରା ପୋଇଟା ଆମର କଳା ପଡ଼ିଯାଇଥାଏ। ତେବେ ଏବେ ସେଥିରେ ଗୋଟେ ବାଉଲରେ ଏଠି ଦେଇଦେଲେ କିଛି ବେସନ। ତ ଆପଣ ଯେଉଁ ଅନୁସାରେ ମାନେ ଯେତିକି ପୋଇ ପତ୍ର ନେଉଛନ୍ତି ସେଇ ଅନୁସାରେ ଦେଖିକି ବେସନ ନେବେ। ଏବେ ସେଥିରେ ଅଳ୍ପ ଟିକେ ପାଣି ଦେଇ ସାରିଲା ପରେ ତାକୁ ଭଲସେ ଆପଣମାନେ ଚାହିଁଲେ ଚାମଚରେ ଗୋଳେଇ ପାରିବେ। ମୁଁ ଏଠି ହାତକୁ ଭଲସେ ଧୋଇକି ହାତରେ ଗୋଳେଇ ନେଉଛି। ହାତରେ ଭଲସେ ଗୋଳେଇବା ଦ୍ୱାରା ଆମର ପୋଇ ପତ୍ରଟା ଭଲସେ ଗୋଳେଇ ହେଇଯାଇଥାଏ। ତେବେ ଦେଖିପାରୁଥିବେ କନସିଷ୍ଟେନ୍ସି ପୁରା ଏମିତି ହିଁ ରହିବା ଦରକାର। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇକି ଆଉ ଥରେ ତାକୁ ଭଲସେ ଏମିତି ହାତରେ ଗୋଳେଇ ନେଉଛି। ତେବେ ହାତରେ ଯେଉଁ ସମୟରେ ଲାଗିବ କନସିଷ୍ଟେନ୍ସି ପୁରା ପରଫେକ୍ଟ ହେଇଯାଇଥିବ। ତେବେ ଦେଖନ୍ତୁ ଏବେ ପୁରା ଏମିତି ଆମର ପୁରା ପରଫେକ୍ଟ କନସିଷ୍ଟେନ୍ସି ପିଠଉ ବା ବରା ବନେଇବା ପାଇଁ ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ଗୋଟେ ତାୱାକୁ ଗରମ କରିସାରିଲା ପରେ ସେଥିରେ କିଛି ରିଫାଇନ୍ ତେଲ ନେଇଯାଇଛି। ଆପଣଙ୍କୁ ଯେକୌଣସି ଖାଇବା ତେଲ ପସନ୍ଦ ଆପଣ ସେ ତେଲ ନେଇପାରିବେ। ତେଲ ଭଲସେ ଗରମ ହେଇଯିବା ପରେ ହାତରେ ଏମିତି ପିଠଉ ବା ବରା ସେପ୍ର ବନେଇ ନେଇଛି। ତେବେ ଗୋଟେ ପଟ ସାଇଡ଼୍ ତାର ଭଲସେ ହେଇଗଲା ପରେ ତାକୁ ଆଉ ଗୋଟେ ପଟ ସାଇଡ଼୍କୁ ଓଲଟିକି ସେକି ନେବେ। ତେବେ ଆପଣମାନେ ଯଦି ଚାହିଁବେ ତାକୁ ଡିପ୍ ଫ୍ରାଏ ବା ତାକୁ ଛାଣି ପାରିବେ, କିନ୍ତୁ ଏଠି ଅଳ୍ପ ତେଲ ଖର୍ଚ୍ଚ ହେବା ପାଇଁ ମୁଁ ଏଠି ତାକୁ ସେକି ନେଇଛି। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ କୁକ୍ କରିବେ। ହାଇ ଫ୍ଲେମ୍ ଦେବା ଦ୍ୱାରା ଭଲସେ ସିଝି ନଥାଏ, ତା ସହିତ ଉପର ଗୁଡ଼ା ତାର ବହୁତ ଜଲ୍ଦି ପୋଡ଼ି ଯାଇଥାଏ, କିନ୍ତୁ ତାର ଭିତର ଜମା ବି ସିଝି ନଥିବ। ତେବେ ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। ଦୁଇ ପଟ ସାଇଡ଼୍ ଭଲସେ ହେଇଯିବା ପରେ ତାକୁ ବାହାରି କରିନେବେ। ତେବେ ଆପଣମାନେ ଦେଖିପାରୁଥିବେ ଏବେ ଆମର ଭଲସେ ଦୁଇ ପଟ ସାଇଡ଼୍ ସେକି ହେଇଗଲାଣି, ମାନେ ଏବେ ଆମର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇଗଲାଣି ପୋଇପତ୍ର ବରା। ଏ ଆମର ପୋଇପତ୍ର ବରା ରେସିପି ସମ୍ପୂର୍ଣ୍ଣ ରୂପରେ ଏଠି ପ୍ରସ୍ତୁତ ହେଇଯାଇଛି। ମୁଁ କିଛି ଟମାଟୋ ସସ୍ ସହିତ ଏଠି ସର୍ଭ କରିଛି। ଆପଣମାନେ ଏମିତି ସସ୍ ସହିତ ଗୋଟେ ସ୍ନାକ୍ସ ରେସିପି ଭଳିଆକୁ ଖାଇପାରିବେ। ଗରମ ଭାତ କିମ୍ବା ପଖାଳ ଭାତ ସହିତ ମଧ୍ୟ ଏହି ରେସିପିଟି ଖାଇବା ପାଇଁ ବହୁତ ଭଲ ଲାଗିଥାଏ। କେବେ ଥରେ ଆପଣମାନେ ଏହି ରେସିପିକୁ ଘରେ ନିଶ୍ଚିନ୍ତ ରୂପରେ ପ୍ରସ୍ତୁତ କରନ୍ତୁ। ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଭିଡ଼ିଓକୁ ଲାଇକ୍ କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନେ ଏହି ରେସିପିର ଭିଡ଼ିଓକୁ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ହଉ କିମ୍ବା ରିଲେଟିଭ୍ମାନଙ୍କ ସହିତ ମଧ୍ୟ ସେୟାର କରିପାରିବେ। ଏମିତି ନୂଆ ନୂଆ ରେସିପି ଭିଡ଼ିଓର ନୋଟିଫିକେସନ୍ ସବୁଠାରୁ ପ୍ରଥମେ ପାଇବା ପାଇଁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚିତ ରୂପରେ ପ୍ରେସ୍ କରନ୍ତୁ। ତେବେ ସେତେବେଳେ ପାଇଁ ରହୁଛି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ।